पूजा बहुत डेरी हो गला नि सूर्य से पटे उई सालले आमे शीघ्र जाई पूजा आरंभ करबा हां हां ठीक कथा जय ये सावित्री जो भले पगलामी करछन थे ताको मु केमिति बंद करबि निजे भी जानि पने से पूछु ना दी काहे के जो भले मनोभाव रखे से जाउछन थे ताको भविष्य तो नष्ट होइ जबो बाबा आपण बहुत भलो भाबरे जानि छन जे सावित्री जने धार्मिक छ वास्तव जीवन विषय रे तांकर किछि भी धारणा नै आपण तांको सिंदूर पिंधिया पई जेति के मना करिवे से पिंधिबा पई सेति के जेति धरि बसिबे किंतु हाँ बाबा गोटे विधि ही आ गोटे विधि के अतिक्रम कर वाओ इंटरेस्टिंग एमती पूजा मु आगर केबे भी देखि नथली एटा कुवारी झियो मानकर पूजा अविवाहित झियो माने दिन रे सूर्य देवता को आ राती रे चंद्र देवता को कार्तिक भगवान को परि बर पाए पे पूजा करंती आ ए पूजा कले कार्तिक भगवान को परि साहसी शक्त आ सुंदर वर मिले जानि छ मानव जेते बेले मु पिल्ला दिने राजकुमारी को गप सुनी थिली सेते बेले कुवार पुनी पूजा करी बेली चाहिथिली रियली एथरो पूजा कला बेले तम स्वप्नर राजकुमार तम आखे को केंति दिसु छे ठीक जन्ना भली सुंदर हैंडसम रेड टी शर्ट ब्लू जीन्स हाथ रे मोबाइल आ कर्ली हे
କରୁଛ ତମେ? ଆ ଭାଉଜ ତମେ ଚୁପଚାପ ଏଇଠି ବସ, ତମର କିଛି ବି କରିବା ଦରକାର ନାହିଁ, ମୁଁ ସବୁ କରିଦେବି। ଏଇଟା ଏକଦମ ରାଇଟ ଟାଇମ। ସାବିତ୍ରୀ ଏକଦମ ହେଲ୍ପିଂ ନେଚରର ଝିଅ, ଆଉ ତାଙ୍କ ଆଖି ସାମ୍ନାରେ ଯଦି କିଛି ଭୁଲ କଥା ହେବାର ଦେଖିବେ ତାହେଲେ ସେ କେବେ ବି ଚୁପ୍ ବସିବେନି। ସଙ୍ଗୀତା କ'ଣ କରୁଛୁ କିରେ? ଆରେ ସୂର୍ଯ୍ୟ ପୂଜା କଲାବେଳେ ହାତ ଦୁଇଟା ଆଉ ଟିକେ ଅଲଗା କରି ପୂଜା କର। ହଁ ଆଉ ଟିକେ ଦୂରେଇକି ରଖ। କ'ଣ କରୁଛୁ, ଶୀଘ୍ର ଶୀଘ୍ର କରୁନୁ। ଶୁଣ ସଙ୍ଗୀତା, ହାତ ଦୁଇଟାକୁ ଓଲଟେଇ ଦେଲୁ। ହଁ ଆରେ ସଙ୍ଗୀତା ରୁହ, ମୁଁ ଯାଉଛି। ଭାଉଜ ତମେ ବ୍ୟସ୍ତ ହୁଅନି, ମୁଁ ଯାଉଛି। ସଙ୍ଗୀତା ତମେ ଇଏ କ'ଣ କରୁଛ? ଆରେ ଅନ୍ୟ ଝିଅମାନେ ଯେମିତି ପୂଜା କରୁଛନ୍ତି ସେମିତି ପୂଜା କରୁନ। ଆରେ ସଙ୍ଗୀତା ପୁଣି ଇଏ କ'ଣ? ତମେ ଛାଡ଼ ଛାଡ଼, ମୁଁ ତ ଟ୍ରାଏ କରୁଛି କରିବା ପାଇଁ। ତମେ ସ୍ଥିର ହେଇ ବସ, ଦେଖ ମୁଁ କ'ଣ କରୁଛି। ଦେଖ କିନ୍ତୁ ହଁ ବାବା, ଗୋଟେ ବିଧି ହିଁ ଆଉ ଗୋଟେ ବିଧିକୁ ଅତିକ୍ରମ କରେ। ନନ୍ଦୁ ମୋତେ ବି ମିଠା ଦିଅ।
ନା ନା, ଯିଏ ଓଷା କରିବ ସିଏ ଉପବାସ ରହିବ, ତାଙ୍କମାନଙ୍କ ପାଇଁ ଏ ଭୋଗ ନାହିଁ। ଆସୁନୁ ସବି ବାପା। ନେଇ ସାବିତ୍ରୀ, ଏଠି ଟିକେ ଆସିଲୁ। ଚୋର ଆଉ ସେପଟେ ଯେଉଁ ଠିଆ ହେଇଛନ୍ତି ସାବିତ୍ରୀ ଆଣ୍ଟି, ସିଏ ହେଲେ ପୋଲିସ। ତୋ କାମ ହେଲା ତୁ ସେ ଯେଉଁ ଚଉରା ଚଉରା ଉପରେ ଯେଉଁ ଫୁଲ ଅଛି ସେଥିରୁ ଫୁଲ ଚୋରି କରିକି ଆଣିବୁ। ସାବିତ୍ରୀ ଆଣ୍ଟି ତୋତେ ଗୋଡ଼େଇ ଗୋଡ଼େଇ ଧରିବେ, ଯଦି ନ ଧରି ପାରିଲେ ଗୋଟେ ଜାଗାରେ ଦେଖିକି ଧରା ଦେଇଦେବୁ। ହେଲା, ରେଡ଼ି ତ? କୁଆର ପୂର୍ଣ୍ଣମୀ ଗୀତ ତ ମୁଁ ବି ଜାଣିଛି। ଅପା ଗାଉନ ଗାଓ। ସାବି ଅପା ଗୀତ ଗାଉନୁ ଗା। ଅପା ଜାଣିଛ ଯଦି ଗାଉନ ଗାଓ। ସାବି ଅପା ଯାଉନୁ ଯାଉନୁ ଗୀତ ଗାଇ ଆସ।
ଏଠି କ'ଣ ହବାକୁ ଯାଉଛି? ଏଠି ପିଲା ଇଏ ପୁଚି ଖେଳ ହବ। ପୁଚି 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 ନୋ ଡୋ ନୋ ୟୁ କମ୍ ଆଇ ଟେଲ୍ ପୁଚି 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 ଆସ ଏ ପିଲା ସାଇଡ଼ୁ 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 ଭେରି ସିମ୍ପୁଲ ପୁଚି ସକାଳେ ଟକ ଟକ ହେଲେ ଯେମିତି ଯାଉନ ଏମିତି ବସୁନ ଏମିତି ବସିବ ଏ ଡାହାଣ ଲେଗ୍ଟା ଏପଟକୁ ତାପରେ ଲେଫ୍ଟ ଲେଗ୍ଟା ଏପଟକୁ ତାପରେ ଏମିତି ବସିବ ଏମିତି କ'ଣ ଖେଳନ୍ତି ମୁଁ ଖେଳିକି ଦେଖଉଛି ରୁହ ପୁଚି ପଣ୍ଡିତଟା ତ ଏମିତି ଏମିତି ଆରେ ସେମିତି ନୁହଁ ମୁଁ ଦେଖଉଛି ରୁହ କରିକି ହସିଦେବାଟା ଯେତେ ସହଜ କଥା ପୁଚି ଖେଳଟା ସେତେ ସହଜ ନୁହଁ ହେଲା ହସୁଛ ସମସ୍ତେ ଆଉ କିଏ ଟ୍ରାଏ କରିବେ କି ପ୍ଲିଜ ଆମେ ତ ପ୍ରତିବର୍ଷ କୁମାର ପୂର୍ଣ୍ଣିମାରେ ପୁଚି ଖେଳୁ ଆମ ଭିତରେ ପ୍ରତିବର୍ଷ ପୁଚି କମ୍ପିଟିସନ ବି ହୁଏ ଆରେ ବା ପୁଚି କମ୍ପିଟିସନ ତାହେଲେ ଠିକ ଅଛି ହେଇଯାଉ ତାହେଲେ ତାହେଲେ ଡେରି କାହିଁକି ଜଲ୍ଦି କର ଭେରି ଗୁଡ୍ ଭେରି ଗୁଡ୍ ଚାଲୁ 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 ବଢିଆ ଲାଗୁ ଚାଲୁ ମାଇଲା କ'ଣ କ'ଣ ହେଲା ଚାଲ ଚାଲୁ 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 ତୁ ଠିକ କହୁଥିଲୁ ଯେ ସାବିତ୍ରୀଙ୍କ ସହିତ ଯୁକ୍ତି କରି ତାଙ୍କୁ ବାଧ୍ୟ କରିକି କି ପ୍ରାଗିକି କିଛି କହିଥିଲେ ସେ ଜମାରୁ ଶୁଣିନଥାନ୍ତେ ତୋର ଏ ବାଟଟା ବହୁତ ଭଲ ଥିଲା ଆଜ୍ଞା ବାବା ଅଜାଣତରେ ହଉ ପଛେ ସେ କୁମାର ପୂର୍ଣ୍ଣିମାର ସବୁଯାକ ବିଧି କରିଛନ୍ତି ସେ ସୂର୍ଯ୍ୟ ପୂଜା କରିଛନ୍ତି କିଛି ନ ଖାଇ ଦିନ ସାରା ଉପାସ ରହିଛନ୍ତି ହଁ ଏଠି ଦେଖିଲୁଣି ସେ ଚୌରାରେ ଫୁଲ ବି ଦେଲେ ପୁଚି ବି ଖେଳିଲେ ଖାଲି ଆଉ ଗୋଟିଏ କଥା ଚନ୍ଦ୍ର ପୂଜା କେମିତି କ'ଣ କୌଶଳ କରିକି ଯଦି ତାଙ୍କ ଦ୍ୱାରା ଚନ୍ଦ୍ର ପୂଜା କରେଇ ହୁଅନ୍ତା ତାହେଲେ Thank you.
ସାବିତ୍ରୀ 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 ଆରେ ଶୁଣ ଶୁଣ ସାବିତ୍ରୀ।